ନମସ୍କାର ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭାବୁଥିବେ, ମୁଁ ଆଜି କୁକୁଡ଼ା ଫାର୍ମ ଭିତରେ କାହିଁକି ପଶିଯାଇଛି। ଆପଣ ନିଶ୍ଚୟ ଭାବୁଥିବେ, ଇଏ ବୋଧେ କୁକୁଡ଼ା ଫାର୍ମ ବିଷୟରେ କିମ୍ବା କୁକୁଡ଼ା ବିଷୟରେ କିଛି ଭିଡ଼ିଓ କରିବାକୁ ଚାହୁଁଛି। କିନ୍ତୁ ନା ନା, ଆଜି ମୁଁ ସେ କୁକୁଡ଼ା ବିଷୟରେ କିଛି ଭିଡ଼ିଓ କରିବାକୁ ଚାହୁଁନାହିଁ। ତଥାପି କୁକୁଡ଼ା ବିଷୟରେ ଟିକେ ମଜାଦାର କଥା କହିବାକୁ ଚାହୁଁଛି। ଆସନ୍ତୁ ତାହେଲେ, ସେ ମଜାଦାର କଥା ଟିକେ ଶୁଣିବେ। ଦେଖିପାରୁଥିବେ, ଯେଉଁ କୁକୁଡ଼ା ସବୁ ଅଛନ୍ତି, ଆପଣ ତ ପ୍ରାୟ ଉଣା ଅଧିକ ଜାଣିଥିବେ, ମୋର ଗୋଟେ ଚିକେନ୍ ସେଣ୍ଟର ଆଉ କୁକୁଡ଼ା ଫାର୍ମ ଅଛି। ଆପଣ ସେ କୁକୁଡ଼ା ବିଷୟରେ ଗୋଟେ ମଜାଦାର କଥା ଶୁଣନ୍ତୁ। ଏଇ ବର୍ତ୍ତମାନ ତ ଚାଲିଛି ମାର୍ଗଶିର ମାସ। ଏଇ ଗୋଟେ ମାସ ଆଗରୁ ଯେଉଁଟା କାର୍ତ୍ତିକ ମାସ, ହବି ସ୍ନାନ ମାସ ଯାହା କୁହନ୍ତି, ଆମିଷ ପ୍ରାୟ ଲୋକଙ୍କ ଘରେ ହୁଏ ନାହିଁ। ପ୍ରାୟ ଲୋକ କାର୍ତ୍ତିକ ମାସ ଧର୍ମ ମାସ ବୋଲି ପାଳନ୍ତି। ସେଇ ମାସରେ ବେପାରଟି ମୋର ବହୁତ କମ୍ ହୁଏ, ଯାହାକି କୁକୁଡ଼ା ଯେତିକି ମୁଁ ଆଣିକି ରଖେ, ସେତିକି ବିକ୍ରି କରିପାରେନି। କିଛି ପୁରୁଣା କୁକୁଡ଼ା ରହିଯାଏ, ବେଳେବେଳେ କୁକୁଡ଼ା କିଛି ରହିଯାଆନ୍ତି, ଯାହାକି ମାସେ ଦେଢ଼ ମାସରୁ ଗୋଟେ ରହିଯାଆନ୍ତି। ଏମିତି କ'ଣ ହେଲା ପରିସ୍ଥିତି, ଦିନେ ଗୋଟେ କୁକୁଡ଼ା ଆସି ରହିଗଲା, ବଡ଼ କୁକୁଡ଼ାଟେ, ମାନେ ମା କୁକୁଡ଼ା, ତା ସାଙ୍ଗରେ ତା ଛୁଆ କୁକୁଡ଼ାଟେ ବି ରହିଗଲା। ସେ ମା ଛୁଆ ଦୁଇଟା ରହି ଚାଲିଲେ, ମାସେ ଦେଢ଼ ମାସ ପାଖାପାଖି ରହିଗଲେ। ରହିଲା ପରେ ସେଦିନ ଥିଲା ସୋମବାର, ବେପାର ବି ନାହିଁ। ମୁଁ ବସିଥିଲି କାଉଣ୍ଟରରେ। ସେତିକିବେଳେ ମୁଁ ଗୋଟେ କାନ ଡେରି ଶୁଣିଲି, ଦେଖେ କୁକୁଡ଼ା କିଛି କଥାବାର୍ତ୍ତା ହେଉଥିବେ କି। ସେଇ ସେତିକି ବେଳେ ସେ ମା ଛୁଆ କୁକୁଡ଼ା କ'ଣ କଥା ହେଲେ ନା, ସେ ଛୁଆ ପଚାରୁଛି, "ମା, ମା, ମୁଁ ଗୋଟେ କଥା ପଚାରିବି, କହିବୁ?" ତା ମା ପଚାରିଲା, "କହୁନୁ।" "ଆରେ, ତୁ କି କଥା ପଚାରିବୁ? ମୁଁ ସେ କଥା କହିପାରିବିନି। ମୋତେ ବା ସବୁ ଜଣା। ଆରେ, ମୁଁ ବା ଢେର ଦିନରେ କାଉଣ୍ଟରରେ ରହିଲଣି। ଏଠି କ'ଣ ହେଉଛି ନ ହେଉଛି ମୁଁ କ'ଣ ଜାଣିପାରୁନି? ତ ପଚାର।" କହିଲା, "ମା, ମୁଁ ଦେଖୁଛି, ଇଏ ଯେତେବେଳେ କୁକୁଡ଼ା ଦୋକାନ ଲୋକ ଆଉଛନ୍ତି, ସେ ସବୁ ତାଙ୍କ ନାଁ ଧରି ଡାକୁଛନ୍ତି। କିଏ ଡାକୁଛି କାଶିଆ, କପିଳା, ଅନାମ, ମୁତୁରା, ହଗରା, ପିଣ୍ଟୁ, ଚିଣ୍ଟୁ, ସିଲୁ, ବାଉନା, ଏଇଭଳି ତାଙ୍କ କେତେ ନାଁ। ଆମା, ତାଙ୍କୁ ତ ସବୁ ନାଁ ହେଉଛି, ଆମର କାହିଁ ନାଁ ହେଉନି?" ତା ମା କହିଲା, "ଆରେ ପାଗଲା, ଏଇ କଥା ଟିକେ ବୁଝିପାରୁନୁ? ମଣିଷ ଜନ୍ମ ହେଲା କ୍ଷଣି 21 ଦିନ ପରେ ତାଙ୍କ ସବୁ ନାଁ ଦିଆଯାଏ। ନାଁକ ଡାକିକି କ'ଣ କରନ୍ତି ନା, ତାଙ୍କର ଗଣନା କରାଯାଏ। ଯଦି ଯେଉଁ ଅକ୍ଷର ପଇଲା, ଅ ପଇଲା କି ଆ ପାଇଲା କି କ ପଇଲା କି ବ ପଇଲା, ସେଇ ଅନୁସାରେ ତାଙ୍କ ନାଁ ଦିଆଯାଏ। କିନ୍ତୁ ଆମର ସେମିତି ନୁହେଁ।" ସେ ଛୁଆ ଆଶ୍ଚର୍ଯ୍ୟ ହେଇଗଲା, "ତାହେଲେ ମା କ'ଣ?" କହିଲା, "ତୁ ଜାଣୁ, ଆମର ଯେଉଁ ନା, ଆରେ ବହୁତ ବଡ଼ ବଡ଼ ଲୋକ ସେ ନାଁ ସବୁ ଜାଣନ୍ତି, ଆଉ ସେ ବହୁତ ବଡ଼ ବଡ଼ ଲୋକ ବି ତାକୁ ଖାଆନ୍ତି।" କହିଲା, "ମା, କେମିତି?" କହିଲା, "ଏତିକି ବୁଝିପାରୁନୁ? ଆରେ ତୁ ଏଇ ତୁ ପା ନିଜେ ଦେଖିଛୁ, 2 ମାସ ହେଲା କେତେ କୁକୁଡ଼ା ଆସି କେତେ ରହିକି ପଳେଇଲେଣି। ଆଉ ସେ କଥାଟା କ'ଣ ଜାଣିନୁ କି?" କହିଲା, "ମା, ତୁ କଲ୍ ଜଲ୍ଦି, ମୁଁ ଟିକେ ଶୁଣିବାକୁ ଆଗ୍ରହ ହେଉଛି।" କହିଲା, "ଶୁଣୁ, ଆମର ମରିଗଲା ପରେ ନାଁ ହୁଏ।" କହିଲା, "ମା, କେମିତି?" କହିଲା, "ଜାଣିପାରୁନୁ? ଆରେ, ଆମେ ମରିଗଲା ପରେ କ'ଣ ହୁଏ, ନାଁ ହୁଏ ଜାଣୁ? Chicken tandoori, chicken pakora, chicken biryani, chicken roast, chilli chicken, ଏଇଭଳି କେତେ ନା। ଆହୁରି ସବୁ ଯେଉଁ ବଡ଼ ବଡ଼ ସବୁ ଦେଶ ନାହିଁ ନା, ସେ ଦେଶ ନା ଆହୁରି ନୂଆ ନୂଆ ନାଁ। ସେଇ ନାଁରେ ନେଇକି ଆମେ ସେ ଆମ ନାଁ ନେଇକି ସେ ସବୁ ବଞ୍ଚିଛନ୍ତି ନା, ଆଉ ଆମ ନାଁ ନେଇକି ସେ ପଇସା ଇନକମ୍ କରୁଛନ୍ତି। ବେ ତାଙ୍କ ପାଇଁ ଆମେ ହେଉଛି ଗର୍ବ କରିବା କଥା ତୃତୀୟ ନାହିଁ।" ସେ ଛୁଆଟା ଖୁସି ହେଇକି ତାଳି ମାରିଲା, "ଆମେ ବଢ଼ିଆ କଥା ତ କହିଲୁ, ମୁଁ ତ କାହିଁ ଜାଣିଥିନି ଏତେ କଥା ବୋଲି।" କହିଲା, "ହଁ, ଜାଣିଥା, ଏଇଭଳି ହେଉଛି ଆମମାନଙ୍କ ଜୀବନ। ଆମେ ମଣିଷମାନଙ୍କ କାମରେ ଲାଗୁଛୁ, ଆଉ ମଣିଷମାନେ ଆମକୁ କେତେ ନିର୍ଦ୍ଦୟ ହେଇକି ମାରି ଦେଉଛନ୍ତି। ସେମାନଙ୍କ ସ୍ୱାର୍ଥ ପାଇଁ ଆମେ କେତେ ବଳି ପଡ଼ୁଛୁ।" ହେଇଠୁ ମା ଛୁଆ କ'ଣ କରିବେ, ନିଜ ଦୁଃଖ ନିଜ ପାଖରେ କହିକି ରହିଲେ। ଭାଇମାନେ, ଆପଣ ମୋ କଥା ଟିକେ ଶୁଣି ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ହଁ, ଶୁଣନ୍ତୁ, ସବସ୍କ୍ରାଇବ୍ କଲାବେଳେ ଆପଣ ଟିକେ ଲକ୍ଷ୍ୟ କରିବେ, ଯଦି ନାଲି ରଙ୍ଗର ସବସ୍କ୍ରାଇବ୍ ଲେଖା ହେଇଛି, ତାହେଲେ ଆପଣ ଜାଣିବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି କଳା ରଙ୍ଗର ଲେଖା ହେଇଥାଏ, ତାହେଲେ ଆପଣ ଜାଣିବେ ସବସ୍କ୍ରାଇବ୍ ଅଲରେଡ଼ି ହେଇସାରିଛି। ରହୁଛି ଭାଇ, ନମସ୍କାର, ବାଏ ବାଏ, ବାଏ ବାଏ।